কিন্তু পাথরে গরুত শরীর ভরত মাতৃত্ব কোমলতা নাহিলে সে মাত্র সে বিরাজি থাকা সুবর্ণ মুকুট সেই সে অছি লতা ভার জীবনে প্রভু
ପିଲାଙ୍କର ସତେ ଲାଗି ରହିଯିବୁ ବନେ ଭରସା ଥିବେ ରାତିରେ ଭାଇ ମୋର ପଛା ମାନ ଭାଇ ରାମ ଭରତରେ କିଛି ଅଛି କି ପ୍ରଭେଦ ପ୍ରଭୁ ଭାଇ ବୋଲି କହିଲେ ଅଗମେ ଧନ୍ୟକର ଇଚ୍ଛା ଭରତ ପ୍ରାଣକୁ ସମସ୍ତ ତୁମକୁ ବର୍ତ୍ତମାନର ସମସ୍ୟା ସମାଧାନ ଗୋଟିଏ ଦିଗରେ ନାନାରତ୍ନ ବିକାଶିତ ବିଳାସ ବିଭବ ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତିପଥରେ ରାମ ଆଉ ଭାରତ ଭରତ ମରିବା ସଫଳ ମରିଲି ମୁଁ ମୋ ନିଜ ଜୀବନ ଭରତ ଭାଇ ମୋର କହ ଭାଇ କ'ଣ ଚାହୁଁଛୁ ତୁ କହିବୁ ତୁ ଯାହା ନିଶ୍ଚୟ କରିବି ମୁଁ ତାହା ପ୍ରଭୁ ଯେତେ ଧର୍ମ ରହିଛି ସଂସାରେ ସବୁଠାରୁ ସୁପର୍ଣ୍ଣ ଧର୍ମ ସେବକର ଧର୍ମ ତୁମେ ପ୍ରଭୁ ମୁଁ ତୁମ ଚରଣ ସେବକ କରୁଛି ଶପଥ ତୁ ବସିଲେ ଯେତେ ଦିନ ରହିଥିବ ଯଥା ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଯଥା ମୃତ୍ୟୁର ଧାରଣ କରି ସାଧିବି ତପସ୍ୱି ଅଯୋଧ୍ୟାସୀନ ଭରତ କେ ଚଳାଇବ ଅଯୋଧ୍ୟା ଶାସନ ରାମଙ୍କ ପାଦୁକା ଭରତ ପ୍ରଭୁ ରାମଙ୍କ ପାଦୁକା ହେବ ଅଯୋଧ୍ୟା ଶାସକ ପ୍ରଭୁ ଏଇ ଅଧମର ଏଇ ଭିକ୍ଷା ଯଦି ରହିବ ଅପୂର୍ଣ୍ଣ ତାହେଲେ ନିଶ୍ଚୟ ବିସର୍ଜନ କରିବି ମୋ ପ୍ରାଣ ପ୍ରିୟ ପ୍ରଭୁ ତୋରି ଦିଅ ଚରଣ ପାଦୁକ ବସ୍ତ ଭାଇ ଅଗ୍ରଜ ରାମର ସ୍ନେହ ପ୍ରତିଦାନ ପାଦର ପାଦୁକା ଭରତ ଶିରାରତେ ଆରେ
ଆଚ୍ଛା ଚଳିଯିବା ଅନ୍ୟ ଏକ ବନେ ଚାଲନ୍ତୁ ଭାଇ।